ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଏଲୋଭେରା ଜୁସ୍ ବନେଇବା। ଏହି ଜୁସ୍ଟି ପିଇବା ଦ୍ୱାରା ପେଟ ଥଣ୍ଡା ରହେ ଓ ଶରୀର ସୁସ୍ଥ ରହେ। ଏଲୋଭେରା ଜୁସ୍ ଘରେ ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ଜୁସ୍ଟି ବନାଇବା। ମୁଁ ଏଠି ପ୍ରଥମେ ବଗିଚାରୁ ଏଲୋଭେରାକୁ କାଟିକି ଆଣିଛି। ଆଣିବା ପରେ ଗୋଟିଏ ପାତ୍ରରେ ପାଣି ଆଣି ଏଲୋଭେରାକୁ ଭଲ ଭାବରେ ଧୋଇ ଦେଇଛି, ଯେମିତି ଏଲୋଭେରାର ହଳଦିଆ ରସ ଗୁଡ଼ିକ ଧୋଇ ହୋଇଯିବ। ତେବେ ଏଲୋଭେରାର ଦୁଇ ସାଇଡ଼ରେ ଥିବା କଣ୍ଟା ଗୁଡ଼ିକୁ ଛୁରୀ ସାହାଯ୍ୟରେ ଏହିଭଳି କାଟିଦେବେ। ଦେଖନ୍ତୁ, ମୁଁ ଏଠି କାଟିଦେଲି। କାଟିବା ପରେ ଏହିଭଳି ଚାମଚ ସାହାଯ୍ୟରେ ଏଲୋଭେରାରେ ଥିବା ଧଳା ଅଂଶକୁ କାଢ଼ି ପାଣିରେ ରଖିବେ। ପାଣିରୁ ଛାଣି ଏଲୋଭେରାର ଧଳା ଅଂଶକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗୋଟିଏ ଗ୍ଲାସରେ ଜୁସ୍ କାଢ଼ିଦେବେ। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ମିଶାଇ ଦେବେ। ଏଲୋଭେରା ଜୁସ୍କୁ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଲେମ୍ବୁ ଚିପୁଡ଼ି ଦେବେ। ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏହିଭଳି ଭାବରେ ଗୋଳାଇ ଦେବେ। ଏବେ ଦେଖନ୍ତୁ, ଏଲୋଭେରା ଜୁସ୍ଟି ପ୍ରସ୍ତୁତ ହୋଇଗଲା। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।